କାହିଁକି ମହାଦେବ ନେଲେ ମାତା ପାର୍ବତୀଙ୍କ ପରୀକ୍ଷା? ମାତା ପାର୍ବତୀ ମହାଦେବଙ୍କୁ ସ୍ୱାମୀଙ୍କ ରୂପରେ ପାଇବା ପାଇଁ ଯେତେବେଳେ କଠୋର ତପସ୍ୟା କରୁଥିଲେ, ସେତେବେଳେ ଭଗବାନ ଶିବ ଓ ନନ୍ଦୀ ମାତା ପାର୍ବତୀଙ୍କ ପରୀକ୍ଷା ନେବା ପାଇଁ ପହଞ୍ଚିଲେ। ନନ୍ଦୀ ପକ୍ଷୀର ରୂପ ଧାରଣ କରି ମାତା ପାର୍ବତୀଙ୍କ ପାଖରେ ପଡ଼ିଗଲା। ମାତା ପାର୍ବତୀ ଦୟାଶୀଳ ଭାବରେ ପକ୍ଷୀକୁ ହାତରେ ଉଠାଇ ନେଲେ। ମହାଦେବ ଶିବ ଏକ ଶିକାରୀ ରୂପ ଧାରଣ କରି ସେ କହିଲେ, "ଏ ହେଉଛି ମୋ ଶିକାର, ମୋତେ ଦେଇଦିଅ।" ପାର୍ବତୀ କହିଲେ, "ଏ ପକ୍ଷୀ ମୋର ଶରଣରେ ଆସିଛି, ମୁଁ ଦେବିନି।" ତେବେ ଶିକାରୀ କହୁଛି, "ଠିକ୍ ଅଛି, ମୁଁ ଏହା ବଦଳରେ ଏହି ଶିବଲିଙ୍ଗ ନେଇଯାଉଛି।" ପାର୍ବତୀ କହିଲେ, "ମୁଁ ଶିବଲିଙ୍ଗ କେବେ ବି ଦେଇପାରିବିନି।" ପରେ ଶିକାରୀ ପୁଣି ଥରେ କହିଲା, "ଏ କଥା ତୁମ ହାତରେ, ପକ୍ଷୀକି ଦିଅ, ନହେଲେ ଶିବଲିଙ୍ଗକୁ।" ପାର୍ବତୀ ଅଟଳ ରହି କହିଲେ, "ନା ମୁଁ ପକ୍ଷୀକି ଦେବି, ନା ମୋ ଶିବଲିଙ୍ଗକୁ ଦେବି।" ଶିକାରୀ କହିଲେ, "ଆପଣଙ୍କୁ କିଛି ଏମିତି ଦେବାକୁ ପଡ଼ିବ ଯାହା ଆପଣଙ୍କ ପ୍ରାଣଠୁ ବି ଅଧିକ।" ପାର୍ବତୀ କହିଲେ, "ମୋ ଶିବଙ୍କ ଛଡ଼ା ଯାହା ଇଚ୍ଛା ମାଗ, ମୋତେ ତ ମୋର ତପ ଓ ଜପରୁ ପାଇଥିବା ସବୁ ପୁଣ୍ୟ ଦରକାର।" ପାର୍ବତୀ କହିଲେ, "ତୁମକୁ ମୋର ପୁଣ୍ୟ ହିଁ କ'ଣ ପାଇଁ ଦରକାର?" ଶିକାରୀ କହିଲା, "ମୁଁ ଅନେକ ଜୀବଜନ୍ତୁକୁ ମାରି ମୋ ମୁଣ୍ଡରେ ବହୁତ ପାପ ଅଛି। ଯଦି ମୋତେ ତୁମର ପୁଣ୍ୟ ମିଳିଯାଏ, ତାହେଲେ ମୋର ପାପ ଓ ପୁଣ୍ୟ ସମାନ ହୋଇଯିବ। ମୁଁ ନର୍କକୁ ଯିବାରୁ ମୁକ୍ତି ପାଇଯିବି।" ପକ୍ଷୀ ଓ ଶିବଲିଙ୍ଗକୁ ବଞ୍ଚେଇବାର ଏହି ହେଉଛି ଗୋଟିଏ ହିଁ ମାଧ୍ୟମ। ତେଣୁ ମାତା ପାର୍ବତୀ ନିଜର ତପ ଓ ଜପରୁ ଯେତିକି ପୁଣ୍ୟ ଅର୍ଜନ କରିଥିଲେ, ଶିକାରୀକୁ ଦେଇଦେଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ହର ହର ମହାଦେବ ଲେଖିବା ପାଇଁ ଜମାରୁ ଭୁଲିବେନି।